ଆର୍ଡି ବିଭାଗ ପକ୍ଷରୁ 2018-2019 ଆର୍ଥିକ ବର୍ଷରେ 67 ଲକ୍ଷ ବ୍ୟୟ ଅଟକଳରେ ଚାନ୍ଦବାଲି ବ୍ଲକ ଘଟପୁରରୁ ରତନୀ ଯାଏ 7 କିଲୋମିଟରର ରାସ୍ତା ନିର୍ମାଣ ହୋଇଥିଲା। 2019ର ଠିକା ସଂସ୍ଥା ରାସ୍ତା କାର୍ଯ୍ୟ ସାରି ଆର୍ଡି ବିଭାଗକୁ ରାସ୍ତା ହସ୍ତାନ୍ତର କରିବା ପରେ ମାତ୍ର ଏକ ମାସ ମଧ୍ୟରେ ରାସ୍ତାର ଅବସ୍ଥା ଆଜି ଶୋଚନୀୟ ହୋଇପଡ଼ିଛି। ଦେଖନ୍ତୁ ଏ ସରକାର ଯେଉଁ ଡିଡିମା ପିଟୁଛନ୍ତି ଗାଁକୁ ରାସ୍ତା, ଏ ଘଟପୁରରୁ ରତିନୀ ମୁଦୁଲି ସାହି ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ହେଇଛି ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ, ଦେଖିଲା ବେଳକୁ 400 ମିଟର ରାସ୍ତା ଇନକମ୍ପ୍ଲିଟ୍ ହେଇକି ରହିଛି। କିନ୍ତୁ ଗୋଟେ ବର୍ଷ ପୁରୁଣ ନ ହେଉଣୁ ରାସ୍ତାଟା ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ୍ ହେଇଯାଇଛି। ଗୋଟେ ଲୋକ ଟେମ୍ପୁ ଯାଇପାରୁନି, ଆମ୍ବୁଲାନ୍ସ ଆସିପାରୁନି, ଯେଉଁ ପିଲାମାନେ ସ୍କୁଲ କଲେଜ ଯାଉଛନ୍ତି ବାଟରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଏଠୁ ସ୍ପଷ୍ଟ ଭାବରେ ବାରି ହେଉଛି ଜେଇ ଅଫିସର ଏବଂ ତାଙ୍କର ଯେଉଁ ଠିକାଦାର, ତାଙ୍କ ଭିତରେ ମଧୁଚନ୍ଦ୍ରିକା ଏବଂ ବହୁତ ବଡ଼ର ଗୋଟେ ଲକ୍ଷ ଲକ୍ଷ ଟଙ୍କାର ଘୋଟାଲା ହେଇଛି। ତେଣୁ ଆମେ ତୁରନ୍ତ ଏହାର ଭିଜିଲାନ୍ସ ତଦନ୍ତ ଦାବି କରିବା ସହିତ ତୁରନ୍ତ କିପରି ରିଟେଣ୍ଡରିଂ ହେଇକି ରାସ୍ତା କମ୍ପ୍ଲିଟ୍ କରାଯାଉ। ଗାଁ ଲୋକ ଯେଉଁ ପାଖାପାଖି 3000 ଲୋକ ଏହା ଉପରେ ଡିପେଣ୍ଡ କରୁଛନ୍ତି, ଯେମିତି ଆଗକୁ ହଇରାଣ ନ ହେବେ ଆମେ ଦାବି କରୁଛୁ। ତୁରନ୍ତ ଏ ରାସ୍ତା ମରାମତି କରାଯିବା ସହିତ ଭିଜିଲାନ୍ସ ତଦନ୍ତ କରାଯାଉ। ଏ ରାସ୍ତାକୁ ମାନେ ଜେଇ କଣ୍ଟ୍ରାକ୍ଟ ଏମିତି ପରିସ୍ଥିତି କଲେ ଯେ ସେ ଆଉ କୌଣସି ପ୍ରକାର ଆମ କଥା କିଛି ଶୁଣିଲେ ନାହିଁ। ଆମେ ଯାହା କମ୍ପ୍ଲେନ୍ କଲୁ ଯେ ଏଇଭଳିଆ ପରିସ୍ଥିତି କାଇଁ କରୁଛନ୍ତି, କାମଟା ଠିକ୍ ହିସାବରେ କରନ୍ତୁ, ମାଟି ପକାନ୍ତୁ, ନହେଲେ ପିଚ ବୋଲ୍ଡର ଠିକ୍ ଭାବରେ ପକାନ୍ତୁ। ଆଉ କିଛି ପକେଇଲେ ନାହିଁ, ସେଗୁଡ଼ା ତାଙ୍କ ଖାଲି ନିଶିନାସି ଦେଇକି ପଳେଇଗଲା। ଆଉ ବାଲି ଫାଲି କିଛି ପଡ଼ି ନାହିଁ। ଅବସ୍ଥା କ'ଣ ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି, କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ ଦେଖୁଛନ୍ତି ଆପଣ। ଇଏ ଯେଉଁ ନାଳ ପାଖରେ ଧସିକି ପୁରା ଗଲାଣି, କେତେବେଳେ ଗଡ଼ି ପଡ଼ିବ, କେତେବେଳେ ଗାଡ଼ି ଗଡ଼ିବ ତାର କୌଣସି ସୀମା ନାହିଁ। କହିଲେ କୂଳ କୁଟୁମ୍ବ ନା ନ କହିଲେ କୂଳ ଭାସି ଯାଉଛି। ଆପଣମାନେ ଦେଖୁଛନ୍ତି ଆମ ରାସ୍ତା ଅବସ୍ଥା ଏହା। ବର୍ତ୍ତମାନ ଏ ରାସ୍ତା ଉପରେ ଆମେ 10 ଖଣ୍ଡ ମୌଜାର ଲୋକ ମାନେ ଯାତାୟାତ କରୁଛୁ। ଗୋଟେ ଡେଲିଭରି ହେଲେ ଆମ୍ବୁଲାନ୍ସ ଆସିପାରୁନାହିଁ, ଆମେ ତାକୁ ସଙ୍ଗେ କରି ନେଉଛୁ ଗୋଟେ ପୋଲ ପର୍ଯ୍ୟନ୍ତ। ସେଠୁ ନେଇକି ଆମେ ଯାଇକି ଚାନ୍ଦୁଆଲି ବା ତିହିଡ଼ିକି ନେଇକି ଯାଉଛୁ। ଆମେ ଚାହୁଁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଆମ ରାସ୍ତାଟା କେମିତି ସୁରକ୍ଷାର ଭଲ ଭାବରେ ମରାମତି କରନ୍ତୁ। ଘଟପୁରରୁ ରତନୀ ରାସ୍ତା ଅବସ୍ଥା ଖରାପ ପରେ ଏବେ ଚାରିଚକିଆ ଯାନ ଚଳାଇବା ସହଜ ସାଧ୍ୟ ନୁହେଁ। ରାସ୍ତା ନିର୍ମାଣ ପରେ 6 ମାସ ମଧ୍ୟରେ କେଉଁଠି ପିଚ୍ ଉଠିଗଲାଣି ତ କେଉଁଠି ଆଣ୍ଠୁଏ ଗାଢ଼ ସୃଷ୍ଟି ହୋଇଛି। ଚଳିତ ବର୍ଷ ବନ୍ୟା ପାଣିରେ ରାସ୍ତାର ଅବସ୍ଥା ଆହୁରି ଖରାପ ହେବା ପରେ ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁ ପରେ ଏହି ରାସ୍ତାଟି 2ଟି ପଞ୍ଚାୟତକୁ ସଂଯୋଗ କରୁଥିବାରୁ ଏହି ରାସ୍ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏଥିପ୍ରତି ବିଭାଗ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଲୋକମାନେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଚାନ୍ଦୁଆଲ ବିଭାଗରେ ସେଠି ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।